ଆଜି ମୋର ଏଇ କଥାପଦକ ଆଜିକାଲିର ସବୁ ପୁଅ ଝିଅମାନଙ୍କ ପାଇଁ। ଦେଖିବେ ଏବେ ପ୍ରାୟତଃ ପୁଅମାନେ ତାଙ୍କ ସ୍ତ୍ରୀମାନଙ୍କୁ ଧରିକି ବାହାରେ ରହୁଛନ୍ତି। ସମସ୍ତଙ୍କ ଘର କଥା କହୁଛି, ଜଣଙ୍କ ଘର କଥା କହୁନି। ବାପା ମା' ମାନେ ଏତେ ନିଃସ୍ୱାର୍ଥପର ଯେ ସେ ଚାହୁଁଛନ୍ତି ଆମ ପୁଅ ବୋହୂ କେମିତି ଖୁସିରେ ରହିବେ, ତାଙ୍କ ପିଲାମାନେ ବାହାରେ ପାଠ ପଢ଼ି କେମିତି ମଣିଷ ହେବେ, ତାଙ୍କ ନିଜକୁ କେତେ କଷ୍ଟ ହେବ କ'ଣ ହେବ ସେ ସେଇଟା ଦେଖୁନାହାନ୍ତି। ସେମାନଙ୍କୁ ପରମିସନ୍ ଦେଇ ଦେଉଛନ୍ତି, ହଁ ତମେ ଯାଇ ବାହାରେ ରୁହ, ଆମେ ଆମ କଥା ସମ୍ଭାଳି ନେବୁ। କେତେ ମହାନ ବାପା ମା'। ହେଲେ ସେଇ ବାପା ମା' ଯେତେବେଳେ ତମମାନଙ୍କ ପାଖକୁ ଟିକେ ବୁଲିବାକୁ ଆସନ୍ତି, ଘରଟା ଯାକର କାମ ତାଙ୍କୁ ଦେଇ ତମେମାନେ ଚାଲିଯାଅ ଏନ୍ଜୟ କରିବା ପାଇଁ। କ'ଣ ପାଇଁ? ଆରେ ଯେତେବେଳେ ତମେ ଛୋଟ ଥିଲ ବାପା ମା' କେତେ ପରିଶ୍ରମ କରୁଥିଲେ, ତଥାପି ବି ଯଦି କିଛି ମେଳା ଯାତ୍ରା ପଡ଼ୁଥିଲା ସେ ପ୍ରଥମେ ତମମାନଙ୍କୁ ନେଇଯାଉଥିଲେ ସେଠି ବୁଲେଇବା ପାଇଁ। କେତେ ସାରା ପ୍ରଶ୍ନ ତାଙ୍କୁ ପଚାରୁଥିଲ, ବାପା ଏଇଟା କ'ଣ, ବାପା ସେଇଟା କ'ଣ, ଏଇଟା କିଣିଦିଅ, ସେଇଟା ଖାଇବି, ଏ ଖେଳନା ଦିଅ। କେବେ କ'ଣ ବାପା ବିରକ୍ତ ହେଇଛନ୍ତି? ନାଇଁ ନା। କ'ଣ ପାଇଁ? ଯେତେବେଳେ ବାପା ମା' ବୁଢ଼ା ବୁଢ଼ୀ ହେଇଯାଉଛନ୍ତି ତମେ ତାଙ୍କ ବାପା ମା' ହେଇଯାଉନ କ'ଣ ପାଇଁ? ଖାଲି କ'ଣ ଜନ୍ମ କଲେ ବାପା ମା' ହୁଅନ୍ତି? ନା, ମଣିଷର 3ଟା ଷ୍ଟେଜ୍ ଆସେ। ଥରେ ପିଲା ହେବ, ତାପରେ ବାପା ହେବ, ତାପରେ ପୁଣି ପିଲା ହେଇଯିବ। କେମିତି? ଥରେ ବାପା ମା'ଙ୍କର ପୁଅ ହୋଇ, ତାପରେ ସେଇ ବାପାଙ୍କର ବାପା ହେଇ, ତାପରେ ପୁଣି ନିଜ ପିଲାଙ୍କର ବାପା ହୋଇ। 3ଟା ଷ୍ଟେଜ୍ ହେଲାନି? ଥରେ ସେମାନଙ୍କୁ ବି ନିଅ ବୁଲେଇବା ପାଇଁ, ସେମାନଙ୍କର ବାପା ହେଇଯାଅ, ସେମାନଙ୍କୁ କୁହ। ସେମାନେ ଯେତେବେଳେ ବାରମ୍ବାର ପ୍ରଶ୍ନ ପଚାରୁଥିବେ, ପୁଅ ଏଇଟା କେଉଁ ଜାଗା କହ ନା, ତମେ ବି ସେମିତି ବିନା